ଶୁଣନ୍ତୁ ଆସନ୍ତା ରଜନୀ ସମ୍ପର୍କରେ। ଆସନ୍ତା ରଜନୀ ଓଡ଼ିଶା ଯାତ୍ରା ହିଟଲର ଓଂ ଶ୍ରୀ ବାଘାଯତୀନ ଲୋକନାଟ୍ୟ ବହୁ ଦର୍ଶକ ବନ୍ଧୁଙ୍କ ଅନୁରୋଧ କ୍ରମେ ପୁଣି ଥରେ ଆପଣମାନଙ୍କୁ ଭେଟି ଦେଉଛି। ତାର ବହୁ ଚର୍ଚ୍ଚିତ ନାଟକ ଏଇ ମନ ଝୁରୁଛି ତତେ। ତେବେ ଆସନ୍ତୁ ଶୁଣିବା ସେ ନାଟକର ଟାଇଟେଲ ସଙ୍ଗ। तमे काशिलाट तमे साक्षारा जत करे मोर तमरी स्वाक्षारा तमे काशिलाट तमे साक्षारा जत करे मोर तमरी स्वाक्षारा तम पदर धूली गोपाई शरधावाली तमरी हाथ धरी बाट शिखी चाली तमे मो देउला तमे मो देवता तमे मो देउला तमे मो देवता तमे विधाता मोर भाग्य रेखा तुमते मन झुरुची मन झुरुची तते मन বহু দর্শক বন্ধুଙ୍କ ଅନୁରୋଧ କ୍ରମେ ପୁଣି ଥରେ ଓଂ ଶ୍ରୀ ବାଘାଯତୀ ଲୋକନାଟ୍ୟ ଆପଣମାନଙ୍କୁ ଭେଟି ଦେଉଛି। ତାର ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଏଇ ମନ ଝୁରୁଛି ତତେ। ଏଇ ମନ ଝୁରୁଛି ତତେ ଆସନ୍ତା ରଜନୀ। ତେବେ ଆସନ୍ତୁ ଯିବା ଆଜିର ନାଟକୀୟ କାର୍ଯ୍ୟକ୍ରମକୁ।